ଓଂ ନମଃ ଶିବାୟ। ହିନ୍ଦୁ ଧର୍ମରେ କୁହାଯାଏ, ଗୋରୁ କୌଣସି ପଶୁ ନୁହେଁ କି ଗୋରୁମାନେ କୌଣସି ଜୀବ ନୁହନ୍ତି। ଗୋରୁ ହେଉଛନ୍ତି ବୈକୁଣ୍ଠରୁ ଆସିଥିବା ଆମ ସମସ୍ତଙ୍କର ମା। ତେଣୁ ଆମେ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଗୋରୁଙ୍କୁ କହିଥାଉ ଗୋମାତା। ତେଣୁ ଏହି ଗୋମାତା ମାନଙ୍କର ସେବା କରିବା ପାଇଁ ଆଜି ଆର୍ I C F team ଭୁବନେଶ୍ୱରରୁ ବାହାରିଥିଲା ଚନ୍ଦକା ଦେଇ କୁଜିମହଲର ସେଇ ଗୋଶାଳା ଅଭିମୁଖେ। ଗୋଶାଳା ଅଭିରେ ପହଞ୍ଚିବା ପରେ ଆମେ ପ୍ରାୟ ଆମର ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍ ଟିମ୍ର ପ୍ରାୟ 30 ସଦସ୍ୟ ଆଜି ଏହି ଗସ୍ତରେ ସାମିଲ ଥିଲେ ଏବଂ ଆମେ ଗୋମାତାଙ୍କ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଆଜି ନେଇକି ଯାଇଥିଲୁ। ସେଇ ଗୋଶାଳାରେ ପାଖାପାଖି 80ଟି ଗାଈ ଗୋରୁ ବା ଗୋମାତା ରହୁଥିଲେ। ସେମାନଙ୍କ ପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ମକା ଗଛ କଟାରେ ଗୁଡ଼ ମିଶାଇକି ପ୍ରଥମ ପର୍ଯ୍ୟାୟର ଖାଦ୍ୟ ଦେଇସାରିବା ପରେ, ତାପରେ ଫଳମୂଳ, ସେଉ, କଖାରୁ, ଆମର ବାଇଗଣ, ଟମାଟୋ ଏବଂ ତାପରେ ବିଭିନ୍ନ ପ୍ରକାର ଖାଦ୍ୟ ପର୍ଯ୍ୟାୟକ୍ରମେ ଦିଆଯାଇଥିଲା। ଓଂ ନମଃ।